କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାଦନପ୍ରବଣ ଅଞ୍ଚଳରେ ଚାଷ ଜମିରୁ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିଛନ୍ତି ଯୁବ ଉଦ୍ୟୋଗୀ ମନ୍ମଥ ସାହୁ। 2020 ପୂର୍ବ ପର୍ଯ୍ୟନ୍ତ ମନ୍ମଥ ପୁଣେରେ ଥିଲେ ସିଭିଲ ଇଞ୍ଜିନିୟର। କରୋନା ମହାମାରୀ ସମୟରେ ଚାକିରି ମୋହ ଛାଡ଼ି ସେ ଗାଁକୁ ଫେରିଲେ। ଜୁନାଗଡ଼ ବ୍ଲକ ଦୁଞ୍ଜେଲମାଲ ପଞ୍ଚାୟତ ସିନାଖୁଣ୍ଟିରେ 22 ଏକର ଜମି କିଣି ଆରମ୍ଭ କଲେ ପାରମ୍ପରିକ କୃଷି ସାଙ୍ଗକୁ ଉଦ୍ୟାନ ଭିତ୍ତିକ କୃଷି ଓ ମାଛ ଚାଷ ସାଙ୍ଗକୁ ପଶୁପାଳନ। ଚାଷ ପ୍ରତି ଆଗ୍ରହ ଥିବାରୁ ସେ ପ୍ରଥମ ବର୍ଷରୁ କୃଷିରୁ କରିପାରିଲେ ଆୟ। ସିଭିଲ ଇଞ୍ଜିନିୟର ଭାବେ ପ୍ରବାସରେ ରହି ସେ ମାସିକ 50,000 ଟଙ୍କା ଦରମା ପାଉଥିବା ବେଳେ ଏବେ ସମନ୍ୱିତ କୃଷିରୁ ସେ ବାର୍ଷିକ 14 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା କହିଛନ୍ତି ମନ୍ମଥ। ମନ୍ମଥ କହନ୍ତି, ପୁଣେରେ 7-6 ବର୍ଷ ଚାକିରି କଲି କିନ୍ତୁ ମିଳୁନଥିଲା ଆତ୍ମତୃପ୍ତି। ଚାଷରୁ ଅଧିକ ଆୟ ସହିତ ମିଳୁଛି ଖୁସି। ମାମା ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟରିଂ ହେଲେ ତାପରେ ପୁଣେରେ ଥିଲି 6-7 ବର୍ଷ ଗୋଟେ, ଆଉ ତାପରେ ସେନ ମୋତେ ସାଟିସ୍ଫେକ୍ସନ୍ ନେଇ ଲାଗୁଥିଲା। ତାପରେ ଚାଷ କରିବା ପରେ ଟିକେ ମୋର ଇଣ୍ଟରେଷ୍ଟ ଆସିଲା। ତାପରେ ଏଇନେ ଆସିକରି ଚାଷବାସ ସବୁ କରୁଛେ ଆଉ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହିସାବରେ ଅଛେ, ଏଇନେ କଲରା ଟମାଟୋ ତାପରେ ବାଇଗଣ ଭେଣ୍ଡି କପା ଚାଷ ଅଛେ, ଧାନ ଚାଷ ଅଛେ, ସବୁ ଏମିତି ମିଶିକି କରୁଛୁ ସାର୍। ମୋ ପାଖାପାଖି 14-15 ଲୋକ ରୋଜଗାର ଦେଇପାରେ ସାର୍। ସେମାନେ ବାହାରକେ ନେଇ ଯାଇକରି ଏଇନେ ଆସିକରି ଡେଲି ୱାଇଜ୍ରେ ସେ କାମ କରୁଛନ୍ତି। କମ୍ ଦିନ ଭିତରେ କୃଷିକୁ ପ୍ରଭାବୀ ଢଙ୍ଗରେ ପରିଚାଳନା କରି ସୁନାମ ପାଇଛନ୍ତି ମନ୍ମଥ। ଏକକ ଓ ପାରମ୍ପରିକ ଫସଲ ପରିବର୍ତ୍ତେ ସମନ୍ୱିତ କୃଷିକୁ ସେ ଦେଇଛନ୍ତି ପ୍ରାଧାନ୍ୟ। ମଲ୍ଚିଂ ପଦ୍ଧତିରେ ଟମାଟୋ, କଲରା, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ ଚାଷ କରିଥିବା ବେଳେ ପୋଖରୀ ଖୋଳାଇ କରୁଛନ୍ତି ମାଛ ଚାଷ। ସ୍ୱତନ୍ତ୍ର ସେଡ୍ ନିର୍ମାଣ କରି 150 ଛେଳି ପାଳନକୁ ଆୟର ଏକ ପ୍ରମୁଖ ଉତ୍ସ କରିଥିବା ବେଳେ 300ରୁ ଅଧିକ ଦେଶୀ କୁକୁଡ଼ାରୁ ସେ ବାର୍ଷିକ କରୁଛନ୍ତି ମୋଟା ରକମର ଆୟ। ଏସବୁ କାମ ନିଜେ ଦେଖିବା ସହିତ ଅନ୍ୟ 15 ଜଣ ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। କୃଷିକ୍ଷେତ ନିକଟରେ ମୁଢ଼ିଲିଆ ମେସିନ୍ ବସାଇ ନିଶ୍ଚିତତା କରିଛନ୍ତି ଅତିରିକ୍ତ ଆୟ। ବିଭିନ୍ନ ସରକାରୀ ଯୋଜନାରେ ମନ୍ମଥଙ୍କୁ ଯୋଡ଼ାଯାଇ ଲାଭାର୍ଥୀ କରାଯାଇଥିବା କହନ୍ତି ଉଦ୍ୟାନ ବିଭାଗର ଜଣେ କର୍ମଚାରୀ। ମନ୍ମଥ ସାହୁ ବହୁତ ଗୁଡ଼ିଏ ହର୍ଟିକଲଚର୍ ଚାଷ କରିଛନ୍, ଖାଲି ହର୍ଟିକଲଚର୍ ବୋଲି ନାହିଁ, ସେଠି ତାଙ୍କର ପୋଖରୀ ଅଛେ, ମାଛ ଚାଷ କରିଛନ୍, ବତକ ଚାଷ କରିଛନ୍, ଦେଶୀ କୁକୁଡ଼ା ଚାଷ କରିଛନ୍, ଆଉ ହର୍ଟିକଲଚର୍ କ୍ରପ୍ ଯେନ୍ ଚାଷ କରିଛନ୍, ଆପଣଙ୍କର କଲରା ଅଛେ ସେଠି, ବୋରଗୁଡ଼ି ଯେନ୍ଟା କାଉପି ବୋଲା ଯାଉଛେ ସେଇଟା ଅଛେ, ଚିଲି କରିଛନ୍, ଭେଣ୍ଡି କରିଛନ୍, ଯେନ୍ ଚାଷ ଉପରେ ଇଲିଜିବୁଲ୍ ଅଛନ୍ ସେ ଚାଷ ଉପରେ ସେ ନିହାତି ଭାବେ ଉଦ୍ୟାନ ବିଭାଗ ତରଫରୁ ସେ ନିଶ୍ଚୟ ତାଙ୍କର ପ୍ରାପ୍ୟ ପାଇବେ, ପ୍ରାପ୍ୟ ସବସିଡ଼ି ହିସାବରେ ପାଇବେ ଏରିଆ ହିସାବରେ। ଆଉ ଭେଜିଟେବୁଲ୍ ଉପରେ ଆମର ହେକ୍ଟରକୁ 20,000 ସବସିଡ଼ି ଅଛେ। ଦାନା ପାଇଁ ଯେଉଁଠି ଅଧିକାଂଶ ଲୋକେ ଦାଦନକୁ ଭରସା କରନ୍ତି, ସେଠାରେ କୃଷିରୁ ସ୍ୱାବଲମ୍ବୀ ହୋଇ ନିଆରା ପ୍ରେରଣା ପାଲଟିଛନ୍ତି ଗୋଲାମୁଣ୍ଡା ବୋର୍ଡ ଗାଁର ମନ୍ମଥ ସାହୁ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।